ହାଏ ସାଙ୍ଗମାନେ, ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ତରକାରୀ। ତ ଏଇଠି ପ୍ରଥମେ ମୁଁ ଆଳୁକୁ ଭଲ ଭାବେ ଭାଜିଦେଲି। ଭାଜି ସାରିଲା ପରେ ଏଇଠି ଅଦା, ରସୁଣ, ସୋରିଷ ପେଷ୍ଟକୁ ଦେଇକି କିଛି ସମୟ କଷିଲି। ତାପରେ ସେଥିରେ ଆଡ଼୍ କଲି କିଛି ହଳଦୀ ଗୁଣ୍ଡ, କିଛି ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ପକାଇ ତାକୁ ପୁଣି କିଛି ସମୟ କଷି ନେଲି। ତ କଷିଲା ପରେ ସେଥିରେ ଆମେ କିଛି ଟମାଟୋ ଆଡ଼୍ କରିବା। ତ କିଛି ଟମାଟୋକୁ ପକାଇ ତାକୁ ବି କିଛି ସମୟ କଷିଲି। କଷିଲା ପରେ ଆମେ ସେଥିରେ ଯେଉଁ ଆଳୁକୁ ତେଲରେ ଭାଜିକି ରଖିଥିଲେ, ତାକୁ ବି ପକାଇକି ଆମେ କିଛି ସମୟ କଷି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ପକାଇ କିଛି ସମୟ କଷି ନେଲି। ଭଲ ଭାବେ କଷି ସାରିଲା ପରେ ଆମେ ସେଥିରେ ପାଣି ଦେବା। ପାଣି ଦେଇକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ମୁଁ ପାଣି ଦେଇ ଦେଇଛି, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତ ସେଇଆ ହେଉଛି ସାଙ୍ଗମାନେ। ତ ଏଇଠି ତାକୁ ଢଙ୍କେଇ ଦେବା ଆମେ କିଛି ସମୟ ଫୁଟିବା ପାଇଁ ତରକାରୀଟା। ତ ଏଇଠି ଦେଖିବେ ପାରୁଥିବେ, ତ ମୁଁ କିଛି ସମୟ ଢଙ୍କେଇ ଦେଇଥିଲି। ଏଇଠି ଆମ ତରକାରୀ ବି ଫୁଟିଲାଣି। ତ ସେଥିରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲି, ତ ତାକୁ ଏବେ ପକେଇଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ପୁରା ସେତିକି ଟେଷ୍ଟ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ରହିଲି, ବାଏ।